ଗଜପତି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଐତିହ୍ୟ ସମ୍ପନ୍ନ ରାଜପ୍ରାସାଦରୁ ସିଡୁଆଲ ଚୋରି, ଥାନାରେ ମାମଲା ରୁଜୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମାରେ ରହିଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଅମ୍ଳାନ କୀର୍ତ୍ତି ବୃନ୍ଦାବନ ପ୍ୟାଲେସ୍ ବା ବସନ୍ତ ନିବାସ, ଚିରସ୍ରୋତା ମହେନ୍ଦ୍ର ତନୟା ନଦୀ କୂଳରେ। ଯାହା ପୂର୍ବରୁ ଜିଲ୍ଲାର ଗୌରବ ମଣ୍ଡନ କରୁଥିଲା, ତାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ଯଦି କହିବା ବୃନ୍ଦାବନ ପ୍ୟାଲେସ୍, ଏହାର ନାଁରୁ ହିଁ ଆସେ ରାଜକୀୟ ବାସ୍ନା। କେତେ ସୁନ୍ଦର ଏହାର ନିର୍ମାଣ, କେତେ ମନୋରମ ଏହାର କୀର୍ତ୍ତିରାଜି। ଏହାର ନିର୍ମାଣର କାରୁକାର୍ଯ୍ୟ ବହୁତ ସୁନ୍ଦର, କିନ୍ତୁ ଆଜି ବି ପଡ଼ି ରହିଛି ଜରାଜୀର୍ଣ୍ଣ ଅବସ୍ଥାରେ। ସରକାର ଏଥିପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ ବାଟବଣା ହୋଇ ଭୂତ କୋଠରୀ ପରି ପଡ଼ି ରହିଛି। ଏହାର ଉନ୍ନତି ପାଇଁ ପର୍ଯ୍ୟଟନ ବିଭାଗକୁ ହସ୍ତାନ୍ତର କରାଯାଇଥିଲେ ମଧ୍ୟ ଆଜି ଯଥାପୂର୍ବଂ ତଥା ପରମ ସ୍ଥିତିରେ ରହିଛି। ଗୋଟିଏ ପଟେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ବେଳେ ଏପଟେ ଚୋରଙ୍କ ଦବଦବା ରହିଛି। ଏହା ଆନ୍ଧ୍ର ଓଡ଼ିଶା ସୀମାରେ ରହିଥିବା ହେତୁ ଏଠାକୁ ଶହ ଶହ ପର୍ଯ୍ୟଟକଙ୍କ ସୁଅ ଛୁଟେ। ଏଠାରେ ପର୍ଯ୍ୟଟକ ଫଟୋ ଉଠାଇବା ସହ ଏହାର କୀର୍ତ୍ତିରାଜର ମଜା ନିଅନ୍ତି। ଏହି ସମୟରେ ଦେଖିବାକୁ ମିଳିଛି ଏକ ଦୃଶ୍ୟ, ମହାରାଜଙ୍କ ପ୍ୟାଲେସରୁ ସିଡିୱାଲ ଚୋରି ହୋଇଛି। ଏ ସିଡି ବହୁ ମୂଲ୍ୟବାନ ସାମଗ୍ରୀରେ ନିର୍ମିତ ହୋଇଥିବା ବେଳେ ଏହାକୁ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। ଏଥିପାଇଁ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ 95/25ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଜିଲ୍ଲା ବାସିନ୍ଦା ବୃନ୍ଦାବନ ପ୍ୟାଲେସର ସୁରକ୍ଷା ଦାବି କରିଛନ୍ତି। ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଆମର ବୃନ୍ଦାବନ ପ୍ୟାଲେସ୍ ଜଣେ ଗୋଟିଏ ପ୍ରମୁଖ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଛି, ଆଉ ଯାହାକୁ କି ଗୌରଚନ୍ଦ୍ର ଗଜପତି 1891ରୁ 1899 ମଧ୍ୟରେ 10 ଲକ୍ଷ ଟଙ୍କା ବ୍ୟୟ କରି ସେତେବେଳେ ବସନ୍ତ ନିବାସଟା ମହେନ୍ଦ୍ର ତନୟା ନଦୀ କୂଳରେ ନିର୍ମାଣ କରୁଥିଲେ, ଯେଉଁଟାକି ଆଉ ସେତେବେଳର ଯେଉଁମାନେ ବ୍ରିଟିଶ ଶାସକମାନେ ଆସୁଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସେଇ ବିଏନ୍ ପ୍ୟାଲେସ୍ରେ ଆତିଥ୍ୟ ସେମାନଙ୍କୁ ପ୍ରଦାନ କରୁଥିଲେ, ଆଉ ଯାହା କିଛି ଶାସନ ସମ୍ବନ୍ଧୀୟ ସମସ୍ତ ଆଉ ତଥ୍ୟ ଗୁଡ଼ିକ ସେଇଠି ଆଲୋଚନା ହେଉଥିଲା। ଏପରିକି ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ମଧ୍ୟ କ'ଣ କେମିତି କରାଯିବ, ବୁଦ୍ଧିଜୀବୀମାନଙ୍କ ସହିତ ତତ୍କାଳୀନ ସେତେବେଳର ସମସ୍ତ ଓଡ଼ିଶାର ଜନନାୟକମାନଙ୍କ ସହିତ ମଧ୍ୟ ସେଠାରେ ବିଚାର ବିମର୍ଶ ମଧ୍ୟ ଚାଲିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସେଇଟା ସରକାର ହାତକୁ ନେଲେ ଏବଂ ସେଇଠି କିଛି ଦିନ ମଧ୍ୟ ଆମର କଲେଜ ମଧ୍ୟ ଚାଲିଲା, ପିଜି ଶ୍ରେଣୀ ମଧ୍ୟ ଚାଲିଲା। ତାପରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପର୍ଯ୍ୟଟନ ବିଭାଗ ହାତକୁ ଗଲା। କିନ୍ତୁ ଦୁଃଖର ସହିତ ପର୍ଯ୍ୟଟନ ବିଭାଗ ହାତକୁ ଗଲା ପରେ ତାର ରକ୍ଷଣାବେକ୍ଷଣ ପାଇଁ ଗୋଟେ କେବଳ ଚପରାଷ୍ଟି ନିଯୁକ୍ତି କଲେ, କିନ୍ତୁ ସେ କେବଳ ଦିନବେଳା ରହିଲା ସିନା ରାତ ଜଗୁଆଳି ଆଉ ହେଇପାରିଲା ନାହିଁ। ଏମିତିକି ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଆସୁଛନ୍ତି, ପ୍ରଚୁର ଅର୍ଥ ମଧ୍ୟ ପ୍ରତିଦିନ ଆଦାୟ ହେଉଛି, କିନ୍ତୁ ଆଉ ତାକୁ ଯଦି ଭଲ ଭାବରେ ଆମେ ଆଉ ତଦାରଖ କରିଯାଇପାରନ୍ତା। ବର୍ତ୍ତମାନ ଯେଉଁ ରାଲିଂଟା, ଯେଉଁଟାକି ସେତେବେଳେ ବର୍ମା ଟେକ୍ରେ ସେଇଟା ତିଆରି ହେଇଥିଲା, ସେତେବେଳେ ମହାରାଜା ତାକୁ ରେଙ୍ଗୁନରୁ ଆଣିକିରି ସେ ଟେକ୍ କାଛରେ ଅତି ସୁନ୍ଦର ଭାବରେ ରେଲିଂଟାକୁ ତିଆରି କରେଇଥିଲେ, ସେଇଟା ଚୋରି ହେଇଗଲା। ଏହିପରି ଯଦି ଆମେ ରହିବ କିଛି ଦିନ, ଏମିତି ଅନେକ ସରଞ୍ଜାମ ସେଇଠୁ ଚୋରି ହେଇକି ଚାଲିଯିବ। ମହାରାଜା ବଂଶଧରଙ୍କର ଦ୍ୱାରା ନିର୍ମିତ ହୋଇଥିବା ବିଏନ୍ ପ୍ୟାଲେସ୍, ଯେଉଁଟାକି ବୃନ୍ଦାବନ ନିବାସ ବୋଲି କୁହାଯାଏ, ଯେଉଁଠି 6ଟି ଋତୁର ଅନୁଭୂତି ସେଇ ବୃନ୍ଦାବନ ନିବାସରେ ହୁଏ। ମହେନ୍ଦ୍ରକର୍ଣ୍ଣା ନଦୀ କୂଳରେ ଅବସ୍ଥିତ ଏଇ ବିଏନ୍ ପ୍ୟାଲେସ୍ ବଡ଼ ସୁନ୍ଦର ଅଟ୍ଟାଳିକା ହୋଇ ଉପମାନ ହୋଇଅଛି, ଯେଉଁଠି ଆଜି ସରକାର ହାତକୁ ନେଲା ପରେ ବି କଲଚର ଡିପାର୍ଟମେଣ୍ଟ ଶହ ଶହ ପର୍ଯ୍ୟଟକ ଡେଇଲି ଆସି ସେଇ ବିଲ୍ଡିଂକୁ ଦର୍ଶନ କରି ବୁଲି ମନୋରମ ଉପଭୋଗ କରି ଯାଉଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ସେଇ ବିଲ୍ଡିଂର ସେଇ କୋଠାର ରକ୍ଷଣାବେକ୍ଷଣ ଭାର କଲଚର ଡିପାର୍ଟମେଣ୍ଟ ହାତରେ ଥିଲେ, ଟୁରିଜମ ଡିପାର୍ଟମେଣ୍ଟ ହାତରେ ଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାର କୌଣସି ସୁବନ୍ଦୋବସ୍ତ ହେଇପାରୁନି, ଯେଉଁଥି ଦ୍ୱାରା କି ଯେଉଁ କୋଠାଟି ଭୁଶୁଡ଼ିବା ଅବସ୍ଥାକୁ ଆଇଲାଣି ଏବଂ ଏ ଭିତରେ ସେଇ କୋଠାରେ ନିର୍ମିତ ହୋଇଥିବା ପୁରାତନ କଳା ସଂସ୍କୃତିର ପ୍ରତୀକମାନ ଯେଉଁ ଜିନିଷ ଗୁଡ଼ାକ ତିଆରି ହେଇଥିଲା, ସେଇ ଜିନିଷ ଚୋରି ହେବାରେ ବି ଲାଗିଲାଣି। ତେଣୁ ଆମେ ଜିଲ୍ଲା ପ୍ରଶାସନଙ୍କୁ ଏବଂ ଏଇ ଟୁରିଜମ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରୁଛୁ ଯେ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନିଅନ୍ତୁ ଏବଂ ଏଇଟାକୁ ସୁନ୍ଦର ସରସମୟ କରି ଗଢ଼ି ଯେମିତି ପର୍ଯ୍ୟଟକମାନଙ୍କର ଆହୁରି ମନ ଜିଣିବ, ସେ ପ୍ରକାର ବ୍ୟବସ୍ଥା କରନ୍ତୁ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।